ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ସ ୱିଥ୍ ମଧୁକୁ। ଆଜି ଚାଲନ୍ତୁ ମାଛ ମଞ୍ଜିରେ ଗୋଟେ ରେସିପି ବନେଇବା, ଯେଉଁଟାକି ହେଉଛି ମାଛ ମଞ୍ଜି ବରା। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ ଆଉ ଏଥିରେ ବହୁତ କମ୍ ତେଲ ମସଲା ଖର୍ଚ୍ଚ ହୋଇଥାଏ। ଦେଖନ୍ତୁ, ଏଠି ମୁଁ 100 ଗ୍ରାମ, 200 ଗ୍ରାମ ଭଳିଆ ମାଛ ମଞ୍ଜି ନେଇ ନେଇଛି। ଏବେ ମାଛ ମଞ୍ଜି ହିଁ ଫାଷ୍ଟ ନୂଆ ନୂଆ ମିଳୁଛି ଏବେ। ଏବେ ସେଥିରେ ଆମେ ହାଫ୍ ସ୍ପୁନ୍ରୁ ଗୋଟେ ସ୍ପୁନ୍ ବେସନ ଆଡ଼୍ କରିନେବା। ବେସନ ବେଶୀ ଜମାରୁ ପକାଇବେନି, ନହେଲେ ଭଲ ଲାଗିବନି। ଏବେ ସେଥିରେ ଆମେ ଧନିଆ ପାଉଡ଼ର ଆଡ଼୍ କରିନେବା, ଗରମ ମସଲା ମଧ୍ୟ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ଆବଶ୍ୟକତା ହିସାବରେ ହଳଦୀ ଗୁଣ୍ଡ ପକାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏତିକି ମସଲା ପରେ ଆମେ ଏଥିରେ ଭୁର୍ସୁଙ୍ଗା ପତ୍ର ପକାଇବା, କଟା ହୋଇଥିବା ଚୁନି ଚୁନି କରି କଟା ହୋଇଥିବା ପିଆଜ ପକାଇବା, ଚୁନି ଚୁନି କରି କଟା ହୋଇଥିବା କଞ୍ଚା ଲଙ୍କା ପକାଇବା, ଧନିଆ ପତ୍ର ଅଳ୍ପ ପକାଇବା ଏବଂ ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ମାଛ ମଞ୍ଜିକୁ ପୁରା ଗୋଳେଇ ନେଉଛି। ବେସନ ଆଉ କଟା ପିଆଜ, ମସଲା ମସଲି ପୁରା ଭଲସେ ଗୋଳେଇ ନେଉଛି ମୁଁ ଏଠି। ବେସନର କ୍ୱାଣ୍ଟିଟି ଆପଣ ପୁରା କମ୍ ପକାଇବେ। ବେସନ ଖାଲି ଆମେ ଏଠି ପକାଇଥାନ୍ତି ଏଥିପାଇଁ ବାଇଣ୍ଡିଙ୍ଗ ହେଇପାରିବ, ତ ସେଥିପାଇଁ ମୁଁ ଏଠି ଅଳ୍ପ ବେସନ ପକାଇଲି। ବେସନର ଆବଶ୍ୟକତା ବେଶୀ ନଥାଏ। ଏଠି ଦେଖନ୍ତୁ, ଆମର ମାଛ ମଞ୍ଜି ପୁରା ଭଲସେ ମୁଁ ଗୋଳେଇ ଦେଲି। ଏବେ ଗୋଟେ ତାୱାରେ ମୁଁ ଟିକେ ତେଲ ପକାଇ ନେବି ଏବଂ ତେଲ ଟିକେ ଗରମ ହେଲେ ମୁଁ ଏବେ ସେଥିରେ ସବୁ ମାଛ ମଞ୍ଜିକୁ ପକାଇ ନେବି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି, ଚେପଟା ଚେପଟା କରିକି ମୁଁ ଏମିତି ପକାଇ ନେଲି। ଆପଣମାନେ ଏହାକୁ ଛାଣି ବି ପାରିବେ, କିନ୍ତୁ ଛାଣିବାଠୁ ମୋତେ ଏମିତି ତାୱାରେ ସେକିବାଟା ବେଶୀ ଭଲ ଲାଗେ। ଛାଣିଲେ ମାଛ ମଞ୍ଜିର କିଛି ଫ୍ଲେଭର୍ ଜଣାପଡ଼େନି। ଏମିତି ସେକିଲେ ନା ମାଛ ମଞ୍ଜିର ଫ୍ଲେଭର୍ ବହୁତ ଭଲସେ ଜଣାପଡ଼େ ଆଉ ବହୁତ ଭଲ ଲାଗେ। ଆଉ ବହୁତ କମ୍ ତେଲ ଯେହେତୁ ଖର୍ଚ୍ଚ ହେଇଥାଏ, ଆମ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବା ଆମେ, ମିଡ଼ିୟମ୍ ଟୁ ଲୋ, କାହିଁକିନା ମାଛ ମଞ୍ଜିଟା ପୁରା ଭିତରୁ ବି ହେବା ଦରକାର। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଲେ ନା ଉପରୁ ପୁରା ପୋଡ଼ିଯିବ ଆଉ ଭିତରେ ବି କଞ୍ଚା ଥିବ, ଭଲ ଲାଗିବନି। ତ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଆପଣ ଏଇଠି ମିଡ଼ିୟମ୍ରୁ ଲୋ ରଖିବେ, ଯେମିତିକି ଭିତରଟା ବି ପୁରା ଭଲସେ ସିଝିଯିବ ଆଉ ଉପରେ ବି ପୁରା ବ୍ରାଉନି ବ୍ରାଉନି ହେଇଯିବ। ଦେଖନ୍ତୁ, ଏମିତି କରିକି ଆମେ ସବୁତକ ମାଛ ମଞ୍ଜିକୁ ଏବେ ଓଲଟେଇ ଦେବା। ପୁଣି 2-3 ମିନିଟ୍ ପରେ ଆମେ ଆଉ ଥରେ ପୁଣି ଏପଟ ସେପଟ କରିନେବା। ଏମିତି ଏପଟ ସେପଟ କରି ଆମେ ଏହାକୁ 10ରୁ 15 ମିନିଟ୍ ଲୋ ଫ୍ଲେମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଦେଖନ୍ତୁ, ଏବେ ଆମର ମାଛ ବରା ପୁରା ବ୍ରାଉନି ହେଇ ଆସିଲାଣି, ମାନେ ସମ୍ପୂର୍ଣ୍ଣ ରୂପରେ ଆମର ଏହା ପ୍ରସ୍ତୁତ ହେଇଗଲାଣି ଖାଇବା ପାଇଁ। ଆମେ ଏହାକୁ ଗୋଟେ ପାତ୍ରକୁ ଏବେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ବିହନ ବରା। ଆମେ ଏମିତି ଗୋଟେ ଗୋଟେ କରି ସବୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଏହାକୁ ପୁଦିନା ଚଟଣି ଆଉ ଟମାଟୋ ସସ୍ ସହିତ ସର୍ଭ କରିବା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। Thank you.